ମାଟିରେ ଭାସିଯିବ କି ଲକ୍ଷ ଲକ୍ଷ ଟଙ୍କାର ପଥର ପ୍ୟାଚିଂ। ମାସକ ଭିତରେ ଧୋଇଯିବାକୁ ବସିଲାଣି ପଥର ବନ୍ଧ। ନଦୀକୂଳିଆ ଲୋକଙ୍କ ପାଇଁ ଭୟ ବଢ଼ାଉଛି ବୁଢ଼ାପଣଙ୍କ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗ୍ରିପୋଷି ବ୍ଲକ ଅନ୍ତର୍ଗତ ଗୋଲା ମୁଣ୍ଡାକଟା ଗ୍ରାମ ପଞ୍ଚାୟତ ତରଡ଼ାପାଳ ଗାଁ ନିକଟ ଦେଇ ଯାଇଛି ବୁଢ଼ାପଣଙ୍କ। ଏହି ନଦୀ ଏବେ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ଷା ହେଲେ ଗାଁରେ ପଶେ ପାଣି। ବାରମ୍ବାର ଦାବି ପରେ ଏଠାରେ ନଦୀବନ୍ଧ ନିର୍ମାଣ ହୋଇଛି। ଓଡ଼ିଶା ଜଳସମ୍ପଦ ବିଭାଗର ମୟୂରଭଞ୍ଜ ଇରିଗେସନ୍ ବିଭାଗ ତରଫରୁ 22,75,000 ଟଙ୍କା ମୂଲ୍ୟ ଅଟକଳରେ ନଦୀବନ୍ଧ ନିର୍ମାଣ କରାଯାଇଛି। ମାତ୍ର ତରପରିଆ ଭାବେ ପଥର ପ୍ୟାଚିଂ କରି ଠିକାଦାର ଛୁ, ଫଳରେ ଏବେ ବନ୍ଧ କ୍ଷୟ ହେବାକୁ ଲାଗିଲାଣି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଥରେ ସେ ବନ୍ୟାରେ ମାଟି ଏଠି ଖସିଥିଲା, ମାଟି ଖସିଥିଲା ଏବଂ ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲୁ ଏବଂ ଯାହାଫଳରେ କି ମାନେ ଜାଣିଲା ପରେ ଏଠି ଡିପାର୍ଟମେଣ୍ଟ ଆସିକରି ଜେଇ ଆସିକରି ଇନକ୍ୱାରି କରି କିଛି ଟିକିଏ ପ୍ୟାଚିଂ କରିଦେଲା, ତେଣୁ କିଛି ବି ତା'ର ଲାଭ ହେଲା ନାହିଁ। ପୁଣି ଖସିଲା ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଖସିବ, ସମ୍ପୂର୍ଣ୍ଣ ଭାବରେ ଗାଁ ଧୋଇନେବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏଠି ଜିଲ୍ଲାପାଳ ଏବଂ ଏଇ ଜଳସମ୍ପଦ ବିଭାଗର କମିଶନର ପର୍ଯ୍ୟନ୍ତ ଏ ବାର୍ତ୍ତାଟା ଯାଉ ଯେ ସଠିକ୍ ଭାବରେ ତଦନ୍ତ କରି ଠିକ୍ କାମ କରାଯାଉ, ଯାହାଫଳରେ କି ଏଇ ଗାଁଟି ବଞ୍ଚିଯିବ, ନହେଲେ ଏଇ ଗାଁଟି ସମ୍ପୂର୍ଣ୍ଣ ଭାବେ ମାନେ ଧୂଳିସାତ ହୋଇଯିବ, ମାନେ ପୁରା ଜଳ ଭିତରେ ରହିବ, ନଦୀ ଭିତରେ ରହିବ ଏ ଗାଁଟି। ଆଉ ଏଇଟା ସେ ବର୍ଷା ପାଣି ନଦୀ ପାଣି ଆସିଲା ବେଳକୁ ଖସିଗଲା, ହାଲକା ମାଟିରେ ପଥର ଗୁଡ଼ା ବିଛେଇ ଦେଇଛନ୍ତି ଆଉ ସେଇଗା ସେଇ ପାଣିରେ ଭାସିଗଲା। ତାପରେ ବି ବନ ଆସିଥିଲା, ସେ ପାଣିରେ ବି ଅଧେ ପଥର ଖସିଗଲା। ଆଉ ଆମେ ଯେମାନେ ବି କାମ କରୁଛନ୍ତି, ଯେ ସରକାର କାମ ନେଉଛି ଯେ ନେଇଛି ବି ଭଲକି ନଦୀରେ ମାନେ ପଥର ଯାକ କାମ କରିଦେଉ। ନିର୍ମାଣର ମାସଟିଏ ଗଲାଣି, ଏବେ ଧୋଇଯିବାକୁ ବସିଲାଣି ପଥର ବନ୍ଧ। ଆବଶ୍ୟକୀୟ ନିୟମାବଳୀ ପୂରଣ ନ ହୋଇ ତରପରିଆ ଭାବେ ବନ୍ଧ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ନିର୍ମାଣ ସମୟରେ କୌଣସି ଅଧିକାରୀ ଉପସ୍ଥିତ ନ ରହିବାରୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ତ ଆମର ଫାର୍ଷ୍ଟ ଯେତେବେଳେ କାମ ଓପନିଂ କଲେ ସେତେବେଳେ ବହୁତ ଖାଲ ଥିଲା, ସେ ଖାଲ ଜାଗାରେ ବୁଲଡୋର ପେଚିଂ ନ ଦେଇକରି ହାଲୁକା ମାଟି ସେଠି ଦେଲେ, ତାପରେ ପଥର ବସେଇଲେ, ତା ଫଳରେ ପାଣି ସେଠି ପଶିବାରୁ ସେ ମାଟି ସବୁ ଦବିଗଲା, ପଥର ଉପରେ ରହିଲା, ତେଣୁକରି ଧସ୍କି ହେଉଛି ବନ୍ୟା ଆସିଲେ। ତ କହିଲେ ବି ସେମାନେ କହିଲେ ଯେ ଆମେ ତ କାମ କରୁଛେ, ଦେଖ ଆଉ କିଛି ହେବନି, ଆଉ ଏମିତି ତ କାମ ଆମେ ବହୁତ ଜାଗାରେ କରିଛେ, କୌଣସି ଜାଗାରେ ଏମିତି ଏଇଭଳିଆ ଆମର ଖରାପ ହେଇନି କାମ କହି। ପଥର ଖସି ଯାଉଛି, ପଥର ପରା ଆମେ ଯେତେ କହିଲେ ବି ସେଇ ଯେଉଁମାନେ କାମ କରୁଛନ୍ତି ବି ଲେବର୍ମାନଙ୍କୁ କିମ୍ବା ସାର୍ମାନେ ଆସିନେ ବି କହିନେ ବି ପଥର ବାରମ୍ବାର ଆଗୁଥର ଥରେ ଖସିଥିଲା, ପୁଣି ଏବେ ବି ଦେଖୁନ ଖସିକିରି ପୁରା ତଳେ ପଡ଼ିକିରି ରହିଛି। ଆଉ ଆମେ ତ ସେମିତି ଆମେ କମ୍ପ୍ଲେନ୍ ଦେଇପାରୁନି, ଯାହା କରେ ଆପଣଙ୍କର ମାଧ୍ୟମରେ ଆଉ ତାଙ୍କର ପାଖକୁ ଯାହା ବାର୍ତ୍ତା ପହଞ୍ଚିବ ସେମାନେ ଆସିକିରି ଆଉ ଥରେ କାମ ଯେମିତି କରିବେ ସେମିତି ଆପଣ ଟିକେ ସେମାନଙ୍କୁ ଇଏ କରନ୍ତୁ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମିଳିଭଗତରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବନ୍ଧ ଧୋଇଯିବାକୁ ବସିଥିବା ବେଳେ ଭୟରେ ଅଞ୍ଚଳବାସୀ, ଦୁର୍ନୀତିର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ବାଙ୍ଗ୍ରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।